ଆଜିର ବ୍ରେକିଂ ନ୍ୟୁଜ। ନେତାଙ୍କ ଜମିକୁ ସୁରକ୍ଷା, ଲୋକଙ୍କ ଜୀବନ ସହ ଖେଳ, କିଏ ବଦଳାଇଲେ ଓଭରବ୍ରିଜ ଢାଞ୍ଚା? ଅଧିକ ସୂଚନା ଅନୁଯାୟୀ ବ୍ରହ୍ମପୁର ହଳଦିଆ ପଦର ଓଭରବ୍ରିଜରେ 5 ମୁଣ୍ଡ ଗଡ଼ିବା ପରେ ଚାଲିଛି କାରଣ ଖୋଜା। ଏହାର ନିର୍ମାଣରେ ଢାଞ୍ଚାଗତ ତ୍ରୁଟି ଥିବା ମାନୁଛନ୍ତି ମନ୍ତ୍ରୀ। ବଡ଼ବଡ଼ିଆଙ୍କ ଜମିକୁ ସୁରକ୍ଷା ଦେବାକୁ ଯାଇ କେମିତି ଲୋକଙ୍କ ଜୀବନ ସହ ଖେଳ ଖେଳାଯାଉଛି। ଲୋକଙ୍କ ସୁବିଧା ଲାଗି 2013-14ରେ 44 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ହଳଦିଆ ପଦର ବ୍ରିଜ, ଯାହା ଅଧା ବର୍ଷରେ ପଟୁ ଯାଇ ସିଧା ଜାତୀୟ ରାଜପଥରେ ମିଶି ଯାଇଥିଲା। ହେଲେ କିଛି ନେତା, ଶିଳ୍ପପତି ଓ ବିଲ୍ଡରଙ୍କ ଜମି ଏଥିରେ ଯାଉଥିବାରୁ ଡିପିଆର ବଦଳାଯାଉଥିବା କୁହାଯାଇଛି। ଓଭରବ୍ରିଜ କଡ଼ରେ ଅଛି ପୂର୍ବତନ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଜମି। ପୁଅ ନାଁରେ ଜମି ଥିବାରୁ ଓ ବାପାଙ୍କ ରାଜସ୍ୱ ମନ୍ତ୍ରୀ ହୋଇଥିବାରୁ ଡିପିଆର ବଦଳିବାକୁ ଚାପ ପଡ଼ିଥିବା କୁହାଯାଇଛି, ଯାହା ଏବେ ମୃତ୍ୟୁର ଉଡ଼ନ୍ତ ସେତୁ ପାଲଟି ଯାଇଛି।